Hello guys, welcome to my new vlog. Guys, ଦେଖୁଥିବେ ଆଗରେ ଗୋଟେ ଦହିବରା ମଉସା ଯାଉଛନ୍ତି। ଆମେ ଦହିବରା ଖାଇବାକୁ ତାଙ୍କୁ ପୁରା ଫଲୋ କରୁଛୁ। ଫଲୋ। ଆମେ ଗୋଟେ 5 କିଲୋମିଟର ଯାଉଛୁ ଏବେ। ଆମ ବାଇକରେ ତେଲ ସରିଯାଇଛି। ତେଲ ଗୋଟେ 200 ଟଙ୍କାରେ ପକେଇକି ଆମେ ଗୋଟେ 50 ଟଙ୍କା ଦହିବରା ଖାଇବା ପାଇଁ ଯାଉଛୁ। ହଁ, 1 କିଲୋମିଟର ଆଗରୁ ଆମେ ତାଙ୍କୁ ଫଲୋ କରୁଛୁ। ଆହୁରି ଆମେ ତାଙ୍କୁ ଫଲୋ କରି କରି ଯାଉଛୁ। ରୁହ, ଦେଖନ୍ତୁ ତାଙ୍କୁ, ଦେଖିପାରୁଥିବେ ମଉସା ଯାଉଛନ୍ତି। ମଉସାର ପଛ ପଛେ ଆମେ ଯାଉଛୁ। ମଉସା କେତେବେଳେ କୋଉଠି ରହିବେ, ଆମେ ଖାଉ ଦହିବରା। ଦେଖିପାରୁଥିବେ ଗାଇସ୍। ଆଉ ଏଇଟା ଆମ ଗାଁ କେନାଲରେ ପାଣି କିଛି ନାହିଁ। ଗାଇସ୍, ଆମେ ଯାଇ ଯାଇ ପହଞ୍ଚି ଯାଇଛୁ ସୋଡ଼ା ଭାଇ ଦୋକାନରେ। ଆଉଛୁ ଆଉ ଆମର ଏପଟର view ଟିକେ ଦେଖିଦିଅ। କେମିତି ଗଛ ପତ୍ର, ବଣ ଜଙ୍ଗଲ ଭିତରେ ଆମେ ଯାଉଛୁ ଦହିବରା ଖାଇବା ଭାଇ ପାଇଁ। ଦହିବରା ଖାଇବା କେତେ ଷ୍ଟ୍ରଗଲ କରୁଛୁ ଦେଖିଦିଅ ଭାଇ। କେତେ ଷ୍ଟ୍ରଗଲ କରିବାକୁ ପଡୁଛି ଆପଣ ଜାଣିଛନ୍ତି। ଦହିବରା ଖାଇବାର ମହତ୍ଵ ସିଏ ଜାଣିଛି। ଖାଲି ଓଡ଼ିଆ ଲୋକ ହିଁ ଜାଣିଛି ଦହିବରା ଖାଇବାର। ହଁ ଭାଇ, କି ଷ୍ଟ୍ରଗଲ ବା କହିବାକୁ ନାହିଁ। ଆଉ ଗୋଟେ ଥଣ୍ଡା କାକରେ, ସକାଳ 8ଟା ହେଇଛି, ଆମେ ଯାଉଛୁ ଦହିବରା ଖାଇବାକୁ। ଆଉ ଜାଣିଛ, ଆଉ ଓଡ଼ିଶା ଲୋକ କମେଣ୍ଟ ଟିକେ କରୁନ ଦହିବରା ଖାଇବାକୁ। ତ ଗାଇସ୍, ଏବେ ମହେଶ ଭାଇର ଘରୁ ଫୋନ୍ ଆଇଥିଲା ଯେ ତମେ ଦୋକାନରୁ ଆସ, କାମଟି ଅଛି। ହେଲେ ମହେଶ ଭାଇ ଆମର ଯାଉଛନ୍ତି ଦହିବରା ଖାଇବାକୁ। ଦହିବରାର ମଜା ନେବା ପାଇଁ। ଗାଇସ୍, ଦେଖିପାରୁଥିବେ ଏତେ କଷ୍ଟ କରୁଛନ୍ତି ମହେଶ ଭାଇ ଆମ ପାଇଁ, ଆମେ ଏତେ ବ୍ଲଗ୍ ବନେଇ ପାରୁ ବୋଲି। ଦେଖନ୍ତୁ ଆପଣ ଆଜି ଆମର ଏଠିର ଭ୍ୟୁ ଦେଖିପାରୁଥିବେ, ପୁରା କେରେକେରା ଭ୍ୟୁ। ଆଉ ଭାଇ, ଯୋଉ ରାସ୍ତା ଖାଲି ଥଣ୍ଡା ପବନ ଅଗା କି ଲାଗୁଛି। ଆଉ ପୁରା ମଜା ଶୀତ ଦିନରେ। ଭାଇ, ଯୋଉ କେରେକେରା ଥଣ୍ଡା ଏଇଠି ଆମର କହିବାକୁ ନାହିଁ। ଆମର ଭାଇ, ଇଆଡ଼େ ମୋ ଆଖି ଦେଖିପାରୁଥିବେ ବା। ଆମର ଇଆଡ଼େ ଜାମ୍ମୁ କାଶ୍ମୀର ଟାଇପ୍ର ଥଣ୍ଡା ଲାଗୁଛି। ଆଗରେ ମୋ ପୁଅ ଆଉଛି। ହଁ ଭାଇ, ନା ରାଇଡ୍ ତ। ଆଗରେ ମୋ ପୁଅ ଆସୁଥିଲେ। ଭାଇ, ଆମେ ଏବେ ପହଞ୍ଚି ଯାଇଛୁ ଦହିବରା ଖାଇବାକୁ ଲୋକେସନରେ। ଭାଇନା ସେଇଠି ଦୋକାନଟା ଖୋଲି ନାହାନ୍ତି। ମୟୂର ଟିକେ ଦେଖିଲେ ଆମେ। ଆଉ ଆପଣ ହେଲେ ଦେଖ ମୟୂର, ମୟୂର ଦେଖିବ ଆମ ଭିଡ଼ିଓ ସହିତ ଜଡ଼ିତ। ଆଉ ମୟୂର ଏଇଠି ନାହିଁ ଆଜି। ଆଉ ମୟୂର ଆଉ ଭାଇ, ସେଇଠି ଆମେ ମୟୂର ଦେଖିଥାନ୍ତୁ ଯେ ମୟୂର ଏଣେ କୁଆଡ଼େ ଯାଇଛନ୍ତି। ଆଜି ଛୁଟି ଅଛି ତାଙ୍କର ପରା, ମଙ୍ଗଳବାରଟା ଆଜି। ମଙ୍ଗଳବାରେ ମୟୂର ନା ଛୁଟି କି? ଛୁଟି। ଛୁଟି। ଆଉ କୁଆଡ଼େ ଯାଉଛନ୍ତି ନା କ'ଣ? ଘରୁ। ଘରେ। ଶୀତ ଦିନେ ଗରମ ହେବା ପାଇଁ ଯାଇଛି। ହଁ, ରାଇଟ୍। ଆମେ ଗରମ ହେଇଯାଉଛି, ତାଙ୍କେ ହେଲେ ଗରମ ହେବେ। ଗାଇସ୍, ଆମେ ଆଇଥିଲୁ ଦହିବରା ଖାଇବାକୁ ଯେ ଦହିବରା ଭାଇନା କୁଆଡ଼େ ଗଲେ ଆମ ଆଉ ମିଳିନାହାନ୍ତି। ସେଥିପାଇଁ ଆମେ ସିଧା ଯାଉଛୁ ଭାରି ଘରୁ। ଆଉ କେଉଁଠି ଦେଖିବା ଲୋକେସନ୍ ଅଛି। ଆମ ଗାଁଠୁ ଗୋବିନ୍ଦପୁର 8 କିଲୋମିଟର, ସେଇଠି ଗୋଟେ ଦହିବରା ଭାଇନା ଗୋଟେ ବିକୁଛନ୍ତି, ସେଇଠି ଆମେ ଯିବୁ। ଆଉ ଆଜି ଦହିବରା ଖାଇବାକୁ କଟକ ଯାଉଛି ନା ଦହିବରା ଖାଇକି ରହୁ ଭାଇ। ହଁ, ସେଇ କ'ଣ କଟକ ଯିବାନି? ଆଉ ବାରବାଟୀ ଷ୍ଟାଡ଼ିୟମରେ ଖେଳ ଲାଗି ଦେଖିବାନି? ଆଉ ଟିକଟ ନାହିଁ, କାହିଁ ଦେଖିବ? Guys, ଆଜି ତ ଆମ ଦହିବରା ଲୋକେସନ୍ ମିଳିଲାନି, ତ ଦହିବରା ଲୋକେସନ୍ ଖୋଜିବା ଆମେ କାଲି ଯିବା। ତ ଏ ବ୍ଲଗ୍ଟା ଏଇଠି ଆମେ ଶେଷ କରୁଛୁ। ବ୍ଲଗ୍ଟା ପୁରା ଦେଖିବ। Thank you, bye bye.